ତ ଆଜି ସକାଳୁ ସକାଳୁ ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଆସି ପହଞ୍ଚିଗଲା ଦୋକାନ ଖୋଲୁ ଖୋଲୁ। ତାର ଆଗ ସକପଚର ପାଇପ୍, ଟି ଟ୍ୟାଙ୍କି ସବୁ ଜିନିଷ ବେଣ୍ଡ ହେଇଯାଇଥିଲା। ମଡ଼ଗାର୍ଡ଼ ହେକା ସବୁ ଚେପା ହେଇଯାଇଥିଲା। ପୁରା ଅବସ୍ଥା ପୁରା ଶୋଚନୀୟ। ସେଗୁଡ଼ା ତ ଲେଦ୍ରେ କାମ ହେବ। ତାପରେ ଆସିକି ଗୋଟେ ଗାଡ଼ି ପହଞ୍ଚିଗଲା, ଯେଉଁଥିରେ କି ଲକ୍ ସେଟ୍ ଚେଞ୍ଜ ହେବାର ଥିଲା। ମୁଁ ତାର ଲକ୍ ସେଟ୍ ଚେଞ୍ଜ କରିଦେଲି। ତାପରେ ଗାଡ଼ି କାମ ସରିଗଲା, ସେ ଭାଇ ପଳେଇଲେ। ତାପରେ ଜଣେ ଭାଇ ଫୋନ୍ କରିଥିଲେ ମୋତେ କି ମୋ ଆଗ ସେକ୍ସନଟା ଖେଳଉଛି। ତ ମୁଁ ତାଙ୍କୁ ଗ୍ୟାରେଜ୍ ଡାକିଦେଲି। ଦେଖିଲା ବେଳକୁ ତାଙ୍କ ସକପଚରଟା ମନକୁ ଖୋଲି ଯାଇଥିଲା। ତ ସେଇଥିପାଇଁ ତାଙ୍କ ଗାଡ଼ି ବହୁତ ଜୋରରେ ଭାଇବ୍ରେଟ୍ ହେଉଥିଲା। ସେ ଭାଇଙ୍କର ବେଶୀ ତ କିଛି କାମ ନଥିଲା। ତାଙ୍କ ସକପଚର ଅଏଲ୍ ଚେଞ୍ଜ କରିଦେଲି। ସେତିକିରେ ସେ ଭାଇଙ୍କର ଟାଇଟ୍ ଟୁଟା କରିଦେଲି। ସେ ଭାଇ ବି ପଳେଇଲେ। ତାପରେ ଆସିକି ଗୋଟେ ପହଞ୍ଚିଗଲା ଗାଡ଼ିରେ ଆଲୟ ହୁଇଲ୍ ଇନଷ୍ଟଲ୍ ହେବାର ଥିଲା, ଷ୍ଟାଣ୍ଡାର୍ଡ଼ ମଡ଼େଲଟା। ଏଇଟା ଦେଖନ୍ତୁ, ତିନିଟା ତିନିଟିକିଆ ଆଲୟ ହୁଇଲ୍ଟା ଇନଷ୍ଟଲ୍ ହେଲା। ତାପରେ ଲଗେଇକି ତାକୁ ଚେକ୍ ଚାକ୍ କଲି। ଚକା ଫ୍ରି ବି ଦେଖିବାକୁ ପଡ଼ୁଛି, କାହିଁକିନା ଚାରିଆଡ଼ୁ ନ ଦେଖିଲେ ସେ ଗାଡ଼ିଟା ଚକା ଜାମ୍ ହେଇଗଲା ତ ସେ ହଇରାଣ ହେବେ। ତାପରେ ମୁଁ ଲଗେଇକି ତାକୁ ଚକା ବୁଲେଇକି ଫ୍ରି ଦେଖିଲି। ତାପରେ ଗୋଟେ ଗାଡ଼ିର ମିଟର କାମ ହେବାର ଥିଲା, ତ ମିଟର ଦୋକାନକୁ ନେଇକି ମିଟର ରିପେୟାର କଲି। ସେ ଆକ୍ସିଡେଣ୍ଟ ଗାଡ଼ିଟାକୁ ପ୍ରାୟ ଖୋଲାଖୋଲି କରିଦେଇଥିଲି, ଯେଉଁଟାର ଜିନିଷପତ୍ର ସବୁ ମୁଁ ତାପରେ ଏକାଠି ଧୀରେ ଧୀରେ ଏକାଠି କଲି, କାହିଁକିନା ସବୁ ତ ଜିନିଷ କାଲି ଲେଦ୍କୁ ଯିବ। ଯଦି ଏକାଠି ନଥିବ, ପୁଣି ଛାଡ଼ିକି ଗଲେ ହାରି ପୁଣି ପୁଣି ଫେରିକି ଆସିକି ସେ ଜିନିଷ ଇଏ କରିବାକୁ ପଡ଼ିବ। ତ ତାପରେ ମୁଁ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କଲା ପରେ ଆସିକି ମୋ ଗାଡ଼ିରେ ତେଲ ସରିଯାଇଥିଲା, ମୋ ଟାଙ୍କି ଫୁଲ୍ କରିଦେଲି। ମୋ ଟାଙ୍କିରେ 5 ଲିଟର, 5.5 ଲିଟର, 6 ଲିଟର ଭିତରେ ତେଲ ଧରୁଛି ମୋର ଟୋଟାଲ୍। ଯେଉଁ ଆଜି ଯେଉଁ ତେଲ ପଡ଼ିଲା, ଏଇଟା ଦେଖନ୍ତୁ, 589 ଟଙ୍କାର ଆଜି ଗାଡ଼ିରେ ତେଲ ପଡ଼ିଲା। 589 ଟଙ୍କାରେ ଗାଡ଼ିର ଟାଙ୍କି, ଆଭିଏଟର ଟାଙ୍କି ଫୁଲ୍ ହେଇଯାଉଛି। ତ କେତେବେଳେ 560 ରହୁଛି, କେତେବେଳେ 589 ରହୁଛି। ମୁଁ ବି ତା ସିଷ୍ଟମ୍ ବୁଝିପାରିଲିନି। ତ ଏଇଠି ତାପରେ ଗାଡ଼ି ଟାଙ୍କି ଫୁଲ୍ ହେଇଗଲା। ତାପରେ ମୁଁ ଚାଲି ଆସିଲି ଘରକୁ।